ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନିକାଲ୍ସର ଆଉ ଗୋଟିଏ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେମିତିକି ଜାଣିଛନ୍ତି, ନଭେମ୍ବର 8 ତାରିଖ ପରଠାରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପୁରୁଣା 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟକୁ ବ୍ୟାନ୍ କରିଦେଇଛନ୍ତି। ଏହା ପରଠାରୁ ଖୁଚୁରା ବ୍ୟବସାୟୀମାନେ ଏବଂ ଯେଉଁମାନେ କି ଅଳ୍ପ କମ୍ ଦାମର ଜିନିଷ ବା ରେଗୁଲାର ଜିନିଷ କିଣୁଛନ୍ତି, ତାଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେହେତୁ ବଜାରରେ ସେତେ ସଂଖ୍ୟକ ଖୁଚୁରା ଆଭେଲେବୁଲ୍ ନାହିଁ। ତ ଏହି ସମୟ ମଧ୍ୟରେ ଗୋଟେ ଆପ୍ଲିକେସନ୍ ଅଛି ଯେଉଁଟାକି ଲୋକମାନଙ୍କୁ ବହୁତ ପ୍ରଭାବିତ କରିଛି, ଯାହାଫଳରେ କି ଲୋକମାନେ ଆରାମସେ ପେମେଣ୍ଟ କରିପାରୁଛନ୍ତି, ପେମେଣ୍ଟକୁ ରିସିଭ୍ ମଧ୍ୟ କରିପାରୁଛନ୍ତି। ଗୋଟେ ତରଫର କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବ୍ୟବସ୍ଥା ହୋଇଯାଇଛି, ଅର୍ଥାତ୍ ଆପଣଙ୍କ ପାଖରେ ପଇସା ନଥିଲେ ମଧ୍ୟ ଆପଣ କାହାକୁ ପଇସା ଦେଇପାରିବେ। ତ ଜିନିଷଟା ହେଲା ସେଠି। ତ ଆଜି ମୁଁ ଯେଉଁ ଆପ୍ଲିକେସନ୍ ବିଷୟରେ କହିବାକୁ ଚାହୁଁଛି, ହେଇପାରେ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏ ଆପ୍ଲିକେସନ୍କୁ ବହୁତ ଆଗରୁ ୟୁଜ୍ କରିଛନ୍ତି, କାରଣ ଏ ଆପ୍ଲିକେସନ୍ଟି ବହୁତ ପୁରୁଣା। କିଛି ଲୋକ ନୂଆ ମଧ୍ୟ ୟୁଜ୍ କରୁଥିବେ। ତ ବର୍ତ୍ତମାନ ମୁଁ ଆଜି ଏ ଆପ୍ଲିକେସନ୍ର ପ୍ରତିଟି ବିଟ୍ ବିଷୟରେ ଆପଣଙ୍କୁ କହିବି, ପ୍ରତିଟି ଟ୍ୟାବ୍ କହିବି ଏବଂ ଏ ଆପ୍ଲିକେସନ୍ ଜରିଆରେ ଆପଣ ଅଫଲାଇନ୍, ଅର୍ଥାତ୍ ଆପଣଙ୍କ ମୋବାଇଲ୍ ଯଦି ଇଣ୍ଟରନେଟ୍ ନାହିଁ, ଆପଣଙ୍କ ପାଖରେ ଯଦି ଇଣ୍ଟରନେଟ୍ ସୁବିଧା ନାହିଁ, ତାହେଲେ ମଧ୍ୟ ଆପଣ କିପରି ଭାବରେ ପେମେଣ୍ଟ କରିପାରିବେ ତାହାର ମଧ୍ୟ ଉପାୟ ମୁଁ କହିପାରିବି। ତ ବର୍ତ୍ତମାନ ଏ ଆପ୍ଲିକେସନ୍ର ନାଁଟି ମୁଁ କହୁଛି। ନାଁ କହିବା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଯାଏଁ ଏ ଆପ୍ଲିକେସନ୍କୁ ଏ ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏ ଆପ୍ଲିକେସନ୍ଟି କ'ଣ। ଏ ଆପ୍ଲିକେସନ୍ଟି ହେଉଛି ପେଟିଏମ୍। ଏ ଆପ୍ଲିକେସନ୍କୁ ଯିବା ପୂର୍ବରୁ ମୁଁ କହି ରଖେ ଯେ ଆପଣ ଏଠିକି କେମିତି ଯିବେ। ତ ଆପଣ ମିନିମାଇଜ୍ କରିଦିଅନ୍ତୁ। ଆପଣ ସିଧା ଆପଣଙ୍କର ଆଣ୍ଡ୍ରଏଡ଼୍ରେ ଥିବା ଆଣ୍ଡ୍ରଏଡ଼୍ର ଗୁଗୁଲ୍ ପ୍ଲେ ଷ୍ଟୋର୍କୁ ଯାଆନ୍ତୁ। ସେଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ ପେଟିଏମ୍, PAYTM। ଦେନ୍ ସର୍ଚ୍ଚ କଲା ପରେ ଆପଣ କିଛି ଏଭଳିଆ ପେଜ୍କୁ ଆସିଯିବେ। ଏଭଳିଆ ପେଜ୍କୁ ଆସିଲେ ଏହି ଆପ୍ଲିକେସନ୍ଟି ବେଶୀ MBର ନୁହେଁ, 5ରୁ 7 MB ଭିତରେ ଆପ୍ଲିକେସନ୍ଟି। ଏ ଆପ୍ଲିକେସନ୍ଟିକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଏ ଆପ୍ଲିକେସନ୍ ବହୁତ ଗୁଡ଼ାଏ ମନି ଟ୍ରାନ୍ସଫର୍ ଏବଂ ମନି ରିସିଭ୍ର ଉପାୟ ଯୋଗାଇଥାଏ। ତ ବର୍ତ୍ତମାନ ମୁଁ ୟାକୁ ଇନଷ୍ଟଲ୍ କରିନେଇଛି। ଯଦି ଆପଣ ଇନଷ୍ଟଲ୍ କରିନାହାନ୍ତି ତାହେଲେ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଏଠାରେ ଲେଖା ହେଇଛି ଓପନ୍। ଆପଣଙ୍କୁ ମଧ୍ୟ ଓପନ୍ର ଅପସନ୍ ଦେଖାଯିବନି। ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ କିଛି ଏମିତି ପେଜ୍ ଓପନ୍ ହେଇଯିବ। ଏହାପରେ ଆପଣ ଦେଖିପାରିବେ ତଳେ ଲେଖା ହେଇଛି ପ୍ରୋଫାଇଲ୍। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଜାଣିପାରିବେ ଏଠାରେ ଲଗ୍ଇନ୍ ପ୍ରଥମେ କରିନିଅନ୍ତୁ, କାରଣ ପେଟିଏମ୍ ଆକାଉଣ୍ଟରେ ଆପଣଙ୍କର ଗୋଟେ ପେଟିଏମ୍ ଆପ୍ଲିକେସନ୍ରେ ଆପଣଙ୍କର ଗୋଟେ ଆକାଉଣ୍ଟ ଥିବା ନିହାତି ଜରୁରୀ, ଯଦି ଆପଣ ଟ୍ରାଞ୍ଜାକ୍ସନ୍ ରିସିଭ୍ କରନ୍ତୁ କିମ୍ବା ଆପଣ ପେମେଣ୍ଟ କରନ୍ତୁ। ତ ଏହାପରେ କ'ଣ କରିବେ ନା ହେଲୋ ଲଗ୍ଇନ୍ ଟୁ ପେଟିଏମ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ ଲଗ୍ଇନ୍ ପାଇଁ ମାଗିଛି। ଯଦି ଆପଣ ପୁରୁଣା ୟୁଜର୍ ଲଗ୍ଇନ୍ କରିପାରିବେ, ଯଦି ନୂଆ ୟୁଜର୍ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ ପାଇଁ ଆପଣଙ୍କୁ ମାତ୍ର 2ଟି ଜିନିଷ ଦରକାର। ଗୋଟେ ଜିନିଷ ଅପସନାଲ୍ ଅଛି, ଯଦି ଆପଣଙ୍କର ଇମେଲ୍ ID ଅଛି ବହୁତ ଭଲ କଥା। ଯଦି ନାହିଁ ତାହେଲେ ଆପଣ ଏଇ ଯେଉଁ ଇମେଲ୍ ଅପସନାଲ୍ ଲେଖାଛି ଏଟାକୁ ବ୍ଲାଙ୍କ ଛାଡ଼ିଦେବେ। ଉପରେ ଆପଣଙ୍କର ପର୍ମାନେଣ୍ଟ ମୋବାଇଲ୍ ନମ୍ବର ଦେବେ, ଦେନ୍ ଗୋଟେ ପାସୱାର୍ଡ଼ ଦେବେ, ଦେନ୍ ସାଇନ୍ ଅପ୍ ଅପସନ୍ ମାରିବେ। ସାଇନ୍ ଅପ୍ ଅପସନ୍ ମାରିଲା ପରେ ଆପଣଙ୍କର ସେଇ ଉପରେ ଦିଆଯାଇଥିବା ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ଗୋଟେ 6 ଡିଜିଟ୍ ବାଲା ସଂଖ୍ୟାଟେ ଥିବ, ତାକୁ ପୁଟ୍ କରିବେ, ଦେନ୍ ନେକ୍ସଟ୍ କରିବେ। ନେକ୍ସଟ୍ ପରେ ଆପଣଙ୍କୁ ଆସିବ ନେମ୍ ପଚାରିବ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରିବ ଆଣ୍ଡ ଜେଣ୍ଡର୍ ପଚାରିବ। এই 3ଟି ଇନଫର୍ମେସନ୍ ଆପଣ ପୁଟ୍ କଲା ପରେ ନେକ୍ସଟ୍ ମାରିଦେବେ ଏବଂ ଆପଣଙ୍କର ପେଟିଏମ୍ ଆକାଉଣ୍ଟ ହୋଇଗଲା। ବର୍ତ୍ତମାନ ଯେହେତୁ ପେଟିଏମ୍ ଆକାଉଣ୍ଟ ଆପଣ ସବୁ ଖୋଲିପାରିବେ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମୁଁ ହୋମ୍ ଟ୍ୟାବ୍କୁ ଯାଉଛି ଏବଂ ଆପଣଙ୍କୁ ପ୍ରତିଟି ଜିନିଷ ଶିଖଉଛି। ବର୍ତ୍ତମାନ ଆପଣ ଯଦି ପେ ଉପରେ କ୍ଲିକ୍ କରୁଛନ୍ତି,
ଦେନ୍ ସେ ମୋତେ ମାଗିଲା ଯେ ଲଗ୍ଇନ୍ କରନ୍ତୁ କିମ୍ବା ସାଇନ୍ ଅପ୍, କାରଣ ମୁଁ ଲଗ୍ଇନ୍ ଯେହେତୁ କରିନି, ଲଗ୍ଇନ୍ ମୁଁ ଆଗେ କରିନେଉଛି। ବର୍ତ୍ତମାନ ମୋର ପେଟିଏମ୍ରେ ଲଗ୍ଇନ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସେ କିଛି କ୍ୟାମେରା ଓପନ୍ ହେଇଯିବ ଯଦି ଆପଣ ଏହି ପେ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଆକ୍ଚୁଆଲି ଏଇଟା ଗୋଟେ ବାରକୋଡ଼ ସ୍କାନର ଭଳିଆ କାମ ଦେବ। ଆପଣ ଦେଖିପାରୁଥିବେ କିଛି ମୋବାଇଲ ଦୋକାନୀମାନେ ସେମାନଙ୍କର ମୋବାଇଲ ଦୋକାନ ଆଗରେ କିମ୍ବା କିଛି ଗରାକ କିଛି ଦୋକାନ ଆଗରେ ଆପଣଙ୍କର ଗୋଟେ ବାରକୋଡ଼ ସ୍କାନ୍ କରିବା ପାଇଁ ଥାଏ। ଆପଣ ଡାଇରେକ୍ଟ ସ୍କାନ୍ କରି ମଧ୍ୟ ତାଙ୍କ ପେଟିଏମ୍ ଆକାଉଣ୍ଟକୁ ବାଲାନ୍ସ ଟ୍ରାନ୍ସଫର୍ କରିପାରିବେ। ତ ଏଠାରେ ଆପଣ ସେ ତାଙ୍କର ବାରକୋଡ଼କୁ ସ୍କାନ୍ କରନ୍ତୁ। ଦେନ୍ ନେକ୍ସଟ ଟ୍ୟାବ୍ ଅଛି ମୋବାଇଲ ନମ୍ବର। ଆପଣ ମୋବାଇଲ ନମ୍ବର ଡାଇରେକ୍ଟ, ଏଥିରେ କୌଣସି ଆକାଉଣ୍ଟ ନମ୍ବର ହିଁ ଦରକାର ନାହିଁ, ମୋବାଇଲ ନମ୍ବରରେ ହିଁ ସବୁ କିଛି ହୁଏ। ତ ଆପଣ ଯାହାକୁ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି ତାଙ୍କ ମୋବାଇଲ ନମ୍ବରଟି ମାଗି ନିଅନ୍ତୁ। ପେଟିଏମ୍ ମୋବାଇଲ ନମ୍ବର, ଯେଉଁ ନମ୍ବରରେ ସେ ପେଟିଏମ୍ ଆକାଉଣ୍ଟ ଖୋଲିଥିବେ ସେଇ ନମ୍ବରଟି ମାଗି ନିଅନ୍ତୁ। ଦେନ୍ ସେ ନମ୍ବରଟିକୁ ଏଠି ପୁଟ୍ କରିଦିଅନ୍ତୁ। ଠିକ୍ ଅଛି, ଏଠି ପୁଟ୍ କଲା ପରେ ମୋବାଇଲ ନମ୍ବର, ଆମାଉଣ୍ଟ ଆପଣ କେତେ ପଠାଇବା ପାଇଁ ଚାହୁଁଛନ୍ତି ପଠାଇକି ସେଣ୍ଡ ମାରିଦେଲେ ତାଙ୍କ ପାଖକୁ ସେଇ ନମ୍ବରରେ ଖୋଲା ଯାଇଥିବା ପେଟିଏମ୍ ଆକାଉଣ୍ଟକୁ ତାଙ୍କର ପଇସା ପଳାଇଯିବ। ଦେନ୍ ଏଠି ଲେଖା ହେଇଛି ବାରକୋଡ଼ ସ୍କାନ୍ କୋଡ଼୍ ଲେଖା ହେଇଛି। ତ ଏଇଟା ହେଲା ଆପଣଙ୍କର, ଯଦି ଆପଣ କିଛି ହୋଟେଲକୁ ଯାଉଛନ୍ତି, ଆପଣ କିଛି ପରଚେଜ୍ କଲେ କିମ୍ବା ଆପଣ କିଛି ଖାଇଲେ, ତ ସେଠି ଆପଣ ଏଇ ବାରକୋଡ଼ ଦେଖେଇବେ ଏବଂ ଏଇ ଯେଉଁ OTP ପାସୱାର୍ଡ଼ଟା ଦେଖେଇବେ। ତ ସେମାନେ ଅଟୋମେଟିକାଲି ତାଙ୍କ ସିଷ୍ଟମରୁ ଆପଣଙ୍କ ପେଟିଏମ୍ ଆକାଉଣ୍ଟରୁ ପଇସା ଡିଡକ୍ଟ କରିକି ନେଇଯିବେ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏଇ ଯେଉଁ କୋଡ଼ଟା ପ୍ରତି କିଛି ସମୟ ପରେ ଚେଞ୍ଜ ହୁଏ। ତ ସେ ଯଦି ଥରେ ନେଇଯାଇଛନ୍ତି ତା ମାନେ ନୁହେଁ ଯେ ସେ ଅଟୋମେଟିକାଲି ଯେତେବେଳେ ଚାହିଁବେ ସେତେବେଳେ ପଇସା ନେଇଯିବେ। ତ ବର୍ତ୍ତମାନ ପାଇଁ ଏଇଟା ଗଲା ପେ ଅପସନ୍। ଏଇ ଯେଉଁ ଅପସନ୍ରେ ଆପଣ କେବଳ ପେ କରିପାରିବେ। ଦେନ୍ ଆପଣଙ୍କର ଆସିଗଲା ଆଡ଼ ମନି ଟ୍ୟାବ୍। ଆଡ଼ ମନି ଟ୍ୟାବ୍ରେ ଦେଖିପାରୁଥିବେ ମୋର ପେଟିଏମ୍ ବାଲାନ୍ସ 0 ଅଛି। ଆପଣଙ୍କର ବି 0 ଥାଇପାରେ ଯଦି ଆପଣ କିଛି ପେଟିଏମ୍ରେ ଆକାଉଣ୍ଟରେ ପଇସା ପୁରେଇ ନାହାନ୍ତି। କେମିତି ହେବ ଏଇଟା ଦେଖନ୍ତୁ, ପେଟିଏମ୍ ବାଲାନ୍ସ ଏଥିରେ ଆଡ଼ ମନି ମିନ୍ସ ଏଇଟା ହେଉଛି ଯେଉଁ ପେଟିଏମ୍ର ଏଇଟା ୱାଲେଟ୍, ମିନ୍ସ ପେଟିଏମ୍ର ନିଜର ପର୍ସ। ଆପଣଙ୍କର ପକେଟରେ ଗୋଟେ ପେଟିଏମ୍ର ପର୍ସ ଆପଣ ଧରିକି ଯାଇପାରିବେ। ଆପଣ ସବୁ ଜାଗାରେ ATM ନେବା ଦରକାର ନାହିଁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ମନେ ରଖିବା ଦରକାର ନାହିଁ। ପେଟିଏମ୍ ୱାଲେଟ୍ରେ ଯଦି ଆପଣଙ୍କର ପଇସା ଅଛି ତାହେଲେ ପେଟିଏମ୍ ବାଲାନ୍ସ ମୋର 0 ଅଛି। ଏଇ ଯେଉଁ ପେଟିଏମ୍ ୱାଲେଟ୍ ବାଲାନ୍ସ 0, ତା ସିଧାରେ ଗୋଟେ ବହି ଭଳିଆ ଚିହ୍ନ ଅଛି। ବହି ଉପରେ କ୍ଲିକ୍ କଲେ ଦେଖିପାରୁଥିବେ ଏଠାରେ ଆପଣଙ୍କ ଟୋଟାଲ୍ ଟ୍ରାଞ୍ଜାକ୍ସନ୍ କିଛି ଯଦି କରିଛନ୍ତି ତାହେଲେ ତା'ର ଡିଟେଲ୍ସ ଦେଖେଇବ। ଦେନ୍ ଆପଣ ଏଠି ଦେଖନ୍ତୁ ସେଣ୍ଡ ମନି ଟୁ ବ୍ୟାଙ୍କ। ଯଦି ଆପଣଙ୍କର ପେଟିଏମ୍ ବାଲାନ୍ସରେ କିଛି ବାଲାନ୍ସ ଅଛି, ଦେନ୍ ତାକୁ ଯଦି 100 ଟଙ୍କାରୁ କହି ରଖେ, ଯଦି 100 ଟଙ୍କାରୁ ଅଧିକ ବାଲାନ୍ସ ଅଛି ତାହେଲେ ଆପଣ ତାକୁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। କିପରି କରିବେ, ଏଠି ସେଣ୍ଡ ମନି ଟୁ ବ୍ୟାଙ୍କ ମାରିପାରିବେ। ଦେନ୍ ସେ ଆସିଯିବ, ଏଠି ଆପଣ କିଛି ଇନଷ୍ଟ୍ରକ୍ସନ୍ ଦେବ। ଦେନ୍ ଆପଣ ଯଦି ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ, ଦେନ୍ ଟ୍ରାନ୍ସଫର୍ ଆପଣ ଲେଖିଛି 100ରୁ 5000 ହିଁ ଆପଣ ଟ୍ରାନ୍ସଫର୍ କରିପାରିବେ। ଏଠି ଆମାଉଣ୍ଟ କରିବେ, ଯାହାକୁ ଟ୍ରାନ୍ସଫର୍ କରୁଛନ୍ତି ତାଙ୍କ ନାଁ ଦେବେ, ତାଙ୍କ ଆକାଉଣ୍ଟରେ ଯାହା ନାଁ ଅଛି, ବ୍ୟାଙ୍କ ଆକାଉଣ୍ଟରେ ଯାହା ନାଁ ଅଛି, ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଏଠି ସେଇ ବ୍ୟାଙ୍କର IFSC କୋଡ଼୍ ଦେବେ। ଦେନ୍ ସେଣ୍ଡ ମାରିଦେବେ। ସେଣ୍ଡ ମାରିଦେଲେ ତାଙ୍କ ଡାଇରେକ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ, କିମ୍ବା ଆପଣ ନିଜ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ ସେମିତି। ଦେନ୍ ଅପସନ୍ ଅଛି, ଦେଖନ୍ତୁ ଏଠି ଅଛି ଆଡ଼ ମନି ଟୁ ୱାଲେଟ୍। ଏହା ପୂର୍ବ ଅପସନ୍ଟା ଥିଲା ଯଦି ଆପଣ ଆପଣଙ୍କ ପେଟିଏମ୍ ୱାଲେଟ୍ରୁ କିଛି ପଇସା ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି ବ୍ୟାଙ୍କକୁ। କିନ୍ତୁ ଏଇ ଅପସନ୍ଟି ହେଲା ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟରୁ କିଛି ପଇସା ଆପଣଙ୍କ ପେଟିଏମ୍ ୱାଲେଟ୍ରେ ରଖିବାକୁ ଚାହୁଁଛନ୍ତି ଇନଷ୍ଟାଣ୍ଟ ଟ୍ରାନ୍ସଫର୍ ପାଇଁ,
ତ ଏଥିପାଇଁ କ'ଣ କରିବେ ଦେଖନ୍ତୁ, ଏଥିପାଇଁ ଆପଣ ଆଡ଼ ମନି ଟୁ ୱାଲେଟ୍ ମାରିବେ। ଦେନ୍ ଏଠି ଆପଣଙ୍କର ଆମାଉଣ୍ଟ ବସାଇବେ, ଆଡ଼ ମନି ମାରିବେ। ଆଡ଼ ମନି ମାରିଲା ପରେ ଏଠି ମୁଁ ଆମାଉଣ୍ଟ ବସାଇ ଦେଉଛି। ଦେନ୍ ଆଡ଼ ମନି ମାରିଦେଲେ ସେ ଆପଣଙ୍କୁ ଆପଣଙ୍କର ଡେବିଟ୍ କାର୍ଡ଼ ନମ୍ବର ମାଗିବ, ଯେଉଁଥିରୁ ପଇସା କଟିବ। ଆପଣ ଏଥିରେ ଚାହିଁଲେ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଜରିଆରେ ମଧ୍ୟ ଆପଣଙ୍କ ଏଠିକି ପଇସା ଆଣିପାରିବେ ପେଟିଏମ୍ ୱାଲେଟ୍କୁ। ଦେନ୍ ଆପଣ ଏଠି ଗୋଟେ ଦେଖିପାରୁଥିବେ ପ୍ରୋମୋ କୋଡ଼୍ ଲେଖା ହେଇଛି। ଆପଣ ବେଳେବେଳେ ଯଦି କିଛି ଚକୋଲେଟ୍ କିମ୍ବା କିଛି ପ୍ରଡ଼କ୍ଟ କିଣୁଛନ୍ତି, ସେଥିରେ ଲେଖା ହେଇଥାଏ ଯେ କିଛି ଅଫର୍ ଥାଏ ଯେ ଏଥିରେ ପେଟିଏମ୍ କ୍ୟାସ୍ ମିଳୁଛି। ତାହେଲେ ଏଥିରେ ଆପଣ ସିଧା କ'ଣ କରିବେ ନା 50 ଟଙ୍କା ଯଦି ଆପଣଙ୍କୁ 10 ଟଙ୍କା ଯଦି ମିଳୁଛି, ଏଠି 10 ମାରିଦେବେ। ଏବେ ପ୍ରୋମୋ କୋଡ଼୍ ଅଛି, ଯଦି ଏଠି ପ୍ରୋମୋ କୋଡ଼୍ ଦେଖିବେ, ସେଥିରେ ପ୍ରୋମୋ କୋଡ଼୍ ବି ଲେଖା ହେଇଛି ଏବଂ ସେ ପ୍ରୋମୋ କୋଡ଼୍ ମାରିଲେ ଆପଣଙ୍କୁ କେତେ ଟଙ୍କା ମିଳିବ ବି ଲେଖା ହେଇଛି। ତ ସେଥିପାଇଁ ସେଇ ଅନୁସାରେ ଆପଣଙ୍କୁ ଏଠି ପଇସା ବି ବସାଇବାକୁ ପଡ଼ିବ। ଆଉ ଏଠି ସେ ପ୍ରୋମୋ କୋଡ଼୍ ମାରିକି ଆପ୍ଲାଏ ମାରିଦେବେ। ଦେନ୍ ଆଡ଼ ମନି ମାରିବେ, ଆଉ ଆପଣଙ୍କର ଏଇ ପେଟିଏମ୍ ବାଲାନ୍ସରେ ସେତିକି ଟଙ୍କା କ୍ରେଡ଼ିଟ୍ ହେଇଯିବ। ଠିକ୍ ଅଛି। ଦେନ୍ ଆମେ ନେକ୍ସଟ ଟ୍ୟାବ୍କୁ ଯିବା ପାସବୁକ୍। ଏ ପାସବୁକ୍ରେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଭଳିଆ ଏଥିରେ ଆପଣ ସବୁ ହିଷ୍ଟ୍ରି ଦେଖିପାରିବେ। ଆକ୍ସେପ୍ଟ ପେମେଣ୍ଟ, ଏବେ ଆପଣ ଯଦି କାହାଠୁ ପଇସା ପେମେଣ୍ଟ ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି କରିବେ? ଆକ୍ସେପ୍ଟ ପେମେଣ୍ଟ ମାରିବେ। ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଦେଉଛି କେଉଁ ଟାଇପ୍ରେ ଆପଣ ଆକ୍ସେପ୍ଟ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ଚାହିଁବେ, ଆପଣଙ୍କର ଏଇଟା ହେଲା ବାରକୋଡ଼୍, ଏଇଟା ଆପଣ ବାରକୋଡ଼୍ ଜରିଆରେ ମଧ୍ୟ ଆପଣ ଏଟାକୁ ଅନ୍ୟକୁ ଦେଖାଇ ପାରିବେ। ସେ ମଧ୍ୟ ସେମ୍ ଏଇ ବାରକୋଡ଼୍କୁ ସ୍କାନ୍ କରି ଆପଣଙ୍କୁ ପଇସା ପଠାଇ ପାରିବ। କିମ୍ବା ଆପଣଙ୍କ ଯଦି କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ଅନୁସାରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଆଉ UPI ଅପସନ୍ଟା ଏବେ ନୂଆ ଆସିଛି, ତ ଏଠି ପେଟିଏମ୍ ସେ ସୁବିଧା ବର୍ତ୍ତମାନ ଦେଇନାହିଁ। ଏହାପରେ ଆପଣ ମୋବାଇଲ୍ ପ୍ରିପେଡ଼୍ ମଧ୍ୟ ରିଚାର୍ଜ କରିପାରିବେ। ଏଠି ମୋବାଇଲ୍ ନମ୍ବର ଦେବେ, କରେଣ୍ଟ ଅପରେଟର୍ ଅଛି, ଯେଉଁ ଅପରେଟର୍ ଆପଣ ୟୁଜ୍ କରୁଛନ୍ତି ତା'ର ନାଁ ଏଠି ଅଟୋମେଟିକାଲି ପଳେଇ ଆସିବ, ନହେଲେ ଆପଣଙ୍କୁ ବାଛିକି ଦେବାକୁ ପଡ଼ିବ କେତେ ଟଙ୍କା ରିଚାର୍ଜ କରୁଛନ୍ତି କରିବେ। ଦେନ୍ ପ୍ରୋସିଡ୍ ଟୁ ରିଚାର୍ଜ କରିବେ। ତଳେ ଅଫର୍ ମଧ୍ୟ ଅଛି ଯେ ଆପଣ ଏଇ ପ୍ରୋମୋ କୋଡ଼୍, ଏଠି ଯେଉଁ ପ୍ରୋମୋ କୋଡ଼୍ କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କୁ କିଛି ଡିସ୍କାଉଣ୍ଟ ମିଳିପାରେ। ଦେନ୍ ଅଛି ମୋବାଇଲ୍ ପୋଷ୍ଟପେଡ଼୍ ସେମ୍, ଇଲେକ୍ଟ୍ରିସିଟି ବି କରିପାରିବେ, ଫି କରିପାରିବେ। ଫି ଯଦି କିଛି ପେଡ଼୍ କରୁଛନ୍ତି, ତାହେଲେ ଇନଷ୍ଟିଚ୍ୟୁଟ୍ ନେମ୍ ଲେଖିବେ, ଫି ପେଡ଼୍ କରିବେ। ଦେନ୍ ମେଟ୍ରୋ ରେଲ୍ ପାଇଁ କରିପାରିବେ, ବ୍ରଡ଼ବ୍ୟାଣ୍ଡ, ଲ୍ୟାଣ୍ଡଲାଇନ୍, ଡାଟା କାର୍ଡ଼, ଗ୍ୟାସ୍, ଇନ୍ସୁରାନ୍ସ, ୱାଟର ବିଲ୍, ପେଟ୍ରୋଲ ପମ୍ପ, କୌଣସି ଜାଗାରେ ମଧ୍ୟ ପେମେଣ୍ଟ କରିପାରିବେ। ଏଥିରେ ମୁଭିଜ୍, ବସ୍ ଟିକେଟ୍, ଫ୍ଲାଇଟ୍, ଟ୍ରେନ୍ ସବୁକିଛି ଆପଣ ଚାହିଁବେ ଯଦି କିଣିପାରିବେ। ଏବଂ ଏହା ଛଡ଼ା ପେଟିଏମ୍ ମଧ୍ୟ ସପିଂର ମଧ୍ୟ ବ୍ୟବସ୍ଥା କରିଥାଏ। ସପିଂ ମଧ୍ୟ ଆପଣ ଯଦି ଚାହିଁବେ, ଏହାଦ୍ୱାରା ସପିଂ ମଧ୍ୟ କରିପାରିବେ। ଏହାପରେ ହେଲା, ଏତକ ହେଲା ଆପଣଙ୍କ ପାଖରେ ଯଦି ଇଣ୍ଟରନେଟ୍ ଥିବ, ଆପଣ ଏସବୁ ସୁବିଧା କରିପାରିବେ। ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ ହିଁ ନାହିଁ, ତାହେଲେ ଆପଣ ଏସବୁ କରିବେ କେମିତି, ୟୁଜ୍ କରିବେ କେମିତି, କାହାକୁ ପେମେଣ୍ଟ ଦେବେ କେମିତି? ତାହେଲେ ଏହାର ଗୋଟେ ସହଜ ସୁବିଧା ପେଟିଏମ୍ ବାହାର କରିଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଯେଉଁ ମୋବାଇଲ୍ ନମ୍ବରରେ ପେଟିଏମ୍ ଆକାଉଣ୍ଟ ଖୋଲିଛନ୍ତି, ସେ ମୋବାଇଲ୍ ନମ୍ବରରୁ ଆପଣଙ୍କୁ ଡାଏଲ୍ କରିବାକୁ ପଡ଼ିବ 1800, ଏଗେନ୍ 1800, ଦେନ୍ 1234। ଆଉ ଥରେ ନମ୍ବରଟି କହିଦେଉଛି 1800 1234। এই ନମ୍ବରଟି ଟୋଲ୍ ଫ୍ରି। ଏ ନମ୍ବରକୁ ଆପଣ ଫୋନ୍ କଲେ ସେ ଅଟୋମେଟିକାଲି ଆପଣଙ୍କର ଯଦି ପେଟିଏମ୍ ମୋବାଇଲ୍ ଯେଉଁ ନମ୍ବରରେ ଖୋଲିଛନ୍ତି, ସେଥିରୁ ଯଦି କଲ୍ କରିବେ, ସେ ଅଟୋମେଟିକାଲି ରେକଗ୍ନାଇଜ୍ କରିନେବ। ଦେନ୍ ଆପଣଙ୍କୁ ସେ କଲ୍ ବ୍ୟାକ୍ କରିବ। କଲ୍ ବ୍ୟାକ୍ କଲା ପରେ ଆପଣଙ୍କୁ ଆପଣଙ୍କର ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହିବ ଏବଂ ଲାଙ୍ଗୁଏଜ୍ ଚୁଜ୍ ପରେ ଆପଣଙ୍କୁ ଗୋଟେ 4 ଡିଜିଟ୍ ବାଲା ଗୋଟେ ପିନ୍ ଦେବା ପାଇଁ କହିବ। ତ ପିନ୍ ଦେବା ପାଇଁ ଯେଉଁ କହିବ, ପିନ୍ ଆପଣ କିଛି ବି ଦେଇପାରିବେ। ପିନ୍ ଦେଲା ପରେ ସେ ଆପଣଙ୍କୁ କହିବ ଯେ ଆପଣ ପେମେଣ୍ଟ ଦେବାକୁ ଯେଉଁ ଚାହୁଁଛନ୍ତି, କେତେ ଆମାଉଣ୍ଟ ଦେବାକୁ ଚାହୁଁଛନ୍ତି, କେଉଁ ନମ୍ବରରେ ଦେବାକୁ ଚାହୁଁଛନ୍ତି। ଆପଣ ଯାହାକୁ ପଇସା ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ଆମାଉଣ୍ଟ ପୁଟ୍ କରିବେ ସେଇ କଲ୍ ଥ୍ରୁରେ ଏବଂ ଆପଣ ତାଙ୍କ ମୋବାଇଲ୍ ନମ୍ବର ମଧ୍ୟ ପୁଟ୍ କରିଦେବେ। ଦେନ୍ ଆପଣ ତାଙ୍କୁ ଆପଣଙ୍କ ପେଟିଏମ୍ ଆକାଉଣ୍ଟରୁ ଡାଇରେକ୍ଟ ତାଙ୍କୁ ପେମେଣ୍ଟ କରିଦେଲେ, ଆପଣଙ୍କ ପାଖରେ ଇଣ୍ଟରନେଟ୍ ଥାଉ ବା ନଥାଉ। ଆଶା କରୁଛି ପ୍ରାୟ ସବୁ ଅପସନ୍ ଆପଣଙ୍କୁ କହି ରଖିଛି। ତଥାପି ଏଠି ଆଉ ଗୋଟେ ଲେଖା ହେଇଛି, ଦେଖନ୍ତୁ ମାଇ ଅର୍ଡ଼ର୍ସ। ଏଇଟା ଆପଣଙ୍କର ସେଇ ସେମ୍ ଆପଣଙ୍କର ପାସବୁକ୍ର ଭଳିଆ। ଏଥିରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି, ସପିଂ ହିଷ୍ଟ୍ରି ସବୁ ଦେଖେଇବ।
सेव कार्ड्स जदि आपण पेमेंट कला बेले किसी कार्ड सेव करिसेंती ताहले एठी सेटा शो करिवो डिलीवरी एड्रेस एटा शॉपिंग पे दरकार देन नोटिफिकेशन चूज लैंग्वेज एबे पेटीएम बहुत गुड़े भाषा लोकल लैंग्वेज रे आसीगलानी ओडिया रे मध्य आसीगलानी तो आपण चाहिए यूज करें आराम से तो आशा करुँची मु आपण को सबकि हेल्प करिछि बहुत सबकि टैब पेटीएम प्राय सबकि फीचर्स विषय कही जदि तथापि मध्य किसी आपणकर डाउट रही जाई थाए बा किछि मु न कही थाए बा किछि डाउट आपण पाखरे आसुछि ताहले वीडियोर तले कमेंट करि पारंती यदि ये वीडियोटी भल लगी थाए ताहले शेयर और लाइक निश्चित करंतु आउ जदि आपण एपर्यंत आम चैनल को सब्सक्राइब करनांती करनियंतु कारण मु प्रतिदिन आपण पई किछि वीडियो निश्चित भाव प्रतिदिन नहीं आसबि। धन्यवाद।